ଆଜିର ତାରିଖ ହେଉଛି 26 ମେ 2026 ଆଉ ଆଜି ଆମେ ଏକ ବହୁତ ଗଭୀର ଆଲୋଚନା କରିବାକୁ ଯାଉଛୁ। ହଁ, ନିଶ୍ଚିତ ଭାବରେ। ମାନେ ଟିକେ କଳ୍ପନା କରାଯାଉ, ଆମେ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ସ୍ୱାଇପ୍ କରୁଛୁ ଆଉ ଦେଖିବାକୁ ମିଳୁଛି କେଉଁଠି ଗୋଟିଏ ପୁରୁଣା ହତ୍ୟାକାଣ୍ଡର ଖବର। ଆଉ ଠିକ୍ ତାପରେ ପରେ ଆମେରିକା ଆଉ ବାଂଲାଦେଶ ଭିତରେ କିଛି ଚୁକ୍ତି। ଆଉ ତା ତଳକୁ ଗଲେ ପୁଣି କୌଣସି ସରକାରୀ ଯୋଜନାରେ କେମିତି ଲାଭ ମିଳିବ ସେ ନେଇ ଗୋଟିଏ ଭିଡିଓ। ଏକଦମ, ମାନେ ଉପରକୁ ଦେଖିଲେ ଲାଗୁଛି ଯେମିତି ଏସବୁ ଭିତରେ କୌଣସି ସମ୍ପର୍କ ନାହିଁ। ସବୁ ଘଟଣା ପୁରା ଅଲଗା ଅଲଗା। କିନ୍ତୁ ପ୍ରକୃତ କଥା କ'ଣ କି, ଏହି ସବୁ ଘଟଣା ପଛରେ ଗୋଟେ ଅଦୃଶ୍ୟ ସୂତା ରହିଛି, ଯାହା ଆମ ସମସ୍ତଙ୍କର ଦୈନନ୍ଦିନ ଜୀବନ, ଆମ ଅର୍ଥନୀତି, ଏମିତିକି ଆମ ଭବିଷ୍ୟତକୁ ସିଧାସଳଖ ନିୟନ୍ତ୍ରଣ କରୁଛି। ବିଲକୁଲ। ଆଉ ଆଜିର ଏହି ଆଲୋଚନାରେ ଆମେ ସେହି ଅଦୃଶ୍ୟ ସୂତାକୁ ହିଁ ଖୋଜି ବାହାର କରିବା। କାରଣ ଆଜିର ସମୟରେ ଖବର ତ ସମସ୍ତଙ୍କ ପାଖରେ ଅଛି, ସବୁ ଡିଜିଟାଲ ମାଧ୍ୟମରେ ମିଳିଯାଉଛି। କିନ୍ତୁ କ'ଣ ଘଟୁଛି ତାହା ଜାଣିବା ଯଥେଷ୍ଟ ନୁହେଁ। ତାହେଲେ ଆଉ କ'ଣ ଜାଣିବା ଦରକାର? ମାନେ କାହିଁକି ଘଟୁଛି ଏବଂ ତାହାର ପ୍ରକ୍ରିୟା ବା ମେକାନିଜିମ୍ କ'ଣ, ତାହା ବୁଝିବା ହେଉଛି ପ୍ରକୃତ ଜ୍ଞାନ। ଆମର ଏହି ବିଶ୍ଳେଷଣର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଭିନ୍ନ ରିପୋର୍ଟରୁ ଏହି ଖଣ୍ଡ ଖଣ୍ଡ ତଥ୍ୟକୁ ଯୋଡ଼ି ଏକ ବୃହତ୍ ଚିତ୍ର ପ୍ରସ୍ତୁତ କରିବା। ଆଚ୍ଛା, ଯାହାଫଳରେ ସାଧାରଣ ଲୋକେ ନିଜ ଜୀବନରେ ସଠିକ୍ ନିଷ୍ପତ୍ତି ନେଇପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା ଆମର ସବୁଠାରୁ ବଡ଼ ପ୍ରସଙ୍ଗରୁ, ଯାହାକୁ ଆମେ ସମସ୍ତେ ଏବେ ଅନୁଭବ କରୁଛୁ, ଆମର ପାଣିପାଗ ଏବଂ ଗ୍ରାଉଣ୍ଡ ରିଆଲିଟି। ହଁ, ଖରା ତ ଏବେ ଅସହ୍ୟ ହେଲାଣି। ବାପରେ, ଓଡ଼ିଶାରେ ଏବେ ଯେମିତି ଗୁଳୁଗୁଳି ଆଉ ତାତି, ଅବସ୍ଥା ଏମିତି ହେଲାଣି ଯେ ପିଲାମାନେ ଟିକେ ପଦାକୁ ବାହାରିଲେ ମା'ଙ୍କ ଗାଳି ଶୁଣିବା ଏକ ନୀତିଦିନିଆ ଘଟଣା ପାଲଟିଗଲାଣି। ସତ କଥା। ଆଉ ତା ସହିତ ସମସ୍ୟା ବି ବଢ଼ୁଛି। ହଁ, କେବଳ ସେତିକି ମାଏ, କଟକ, ଛତ୍ରବଜାର ଭଳି ଏତେ ବ୍ୟସ୍ତବହୁଳ ଅଞ୍ଚଳରେ ପାନୀୟ ଜଳ କିଅସ୍କଗୁଡ଼ିକ ଅଚଳ ହୋଇପଡ଼ିଥିବା ଖବର ସାମ୍ନାକୁ ଆସିଛି। ଏହା ସାଧାରଣ ଲୋକଙ୍କ ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ଆଉ ଏହି ପ୍ରଚଣ୍ଡ ରୌଦ୍ରତାପକୁ ଦୃଷ୍ଟିରେ ରଖି ନିକଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଟ୍ ୟୁଜି ପୁନଃ ପରୀକ୍ଷା ସୁରକ୍ଷିତ ଭାବେ କରାଇବା ପାଇଁ ଆହ୍ୱାନ ଦେଇଛନ୍ତି। କିନ୍ତୁ ମୋ ମନରେ ଗୋଟେ ପ୍ରଶ୍ନ ଉଠୁଛି, ପ୍ରତିବର୍ଷ ତ ଖରା ହୁଏ, ଏ ବର୍ଷ ଏତେ ହାହାକାର କାହିଁକି? କାରଣ ଏଇଟା କେବଳ ଗୋଟିଏ ସାଧାରଣ ଖରାଦିନ ନୁହେଁ। ଆମେ ଏବେ ଯାହା ସାମ୍ନା କରୁଛୁ ତାହାକୁ ପାଣିପାଗ ବିଜ୍ଞାନୀମାନେ ସୁପର ଏଲ୍ ନିନୋର ପ୍ରଭାବ ବୋଲି କହୁଛନ୍ତି। ଆଉ ଆଗକୁ ମଧ୍ୟ ଏହାର ଆଶଙ୍କା ରହିଛି। ଟିକେ ରହନ୍ତୁ, ଏଇ ସୁପର ଏଲ୍ ନିନୋ ଶବ୍ଦଟା ଆମେ ଖବରକାଗଜରେ ବହୁତ ଦେଖିଲୁଣି, କିନ୍ତୁ ପ୍ରକୃତରେ ଏହାର ମେକାନିଜମ୍ କ'ଣ? ଆଚ୍ଛା, ବୁଝାଉଛି। ମାନେ ଏହା କିପରି କାମ କରେ ଆଉ ଆମ ଓଡ଼ିଶାର ତାପମାତ୍ରା ସହ ଏହାର ସିଧାସଳଖ ସମ୍ପର୍କ କ'ଣ? ବହୁତ ଜରୁରୀ ପ୍ରଶ୍ନ। ସାଧାରଣ ଭାବରେ ବୁଝିବାକୁ ଗଲେ, ଆମଠାରୁ ହଜାର ହଜାର କିଲୋମିଟର ଦୂରରେ ଥିବା ପ୍ରଶାନ୍ତ ମହାସାଗରର ପୃଷ୍ଠଭାଗର ଜଳସ୍ତର ଯେତେବେଳେ ସ୍ୱାଭାବିକଠାରୁ ବହୁତ ଅଧିକ ଗରମ ହୋଇଯାଏ, ସେତେବେଳେ ବିଶ୍ୱର ପାଣିପାଗ ଚକ୍ର ସମ୍ପୂର୍ଣ୍ଣ ବଦଳିଯାଏ। ସେହି ବିଶାଳ ଜଳଭାଗର ଉତ୍ତାପ ବାୟୁମଣ୍ଡଳର ଗତିପଥ ଏବଂ ପବନର ପ୍ରବାହକୁ ବଦଳାଇ ଦିଏ। ଆଚ୍ଛା, ତାର ମାନେ ଏହା ଏକ ବିଶ୍ୱସ୍ତରୀୟ ଘଟଣା। ଏକଦମ। ଆଉ ଏହାର ସିଧାସଳଖ ପ୍ରଭାବ ଆମ ମୌସୁମୀ ଉପରେ ପଡ଼େ। ବର୍ଷା କମିଯାଏ ଏବଂ ଶୁଖିଲା ଗରମ ପବନ ବହିବା ଆରମ୍ଭ କରେ। ତେଣୁ ଏହା କୌଣସି ସ୍ଥାନୀୟ ସମସ୍ୟା ନୁହେଁ, ଏହା ଏକ ଗ୍ଲୋବାଲ ଚେନ୍ ରିଆକ୍ସନ୍, ଯାହାର ଶିକାର ଆମେ ହେଉଛୁ। ଆଚ୍ଛା, ବର୍ତ୍ତମାନ କଥାଟା ସ୍ପଷ୍ଟ ହେଲା। କିନ୍ତୁ ଯଦି ପାଣିପାଗ ଏତେ ପ୍ରତିକୂଳ, ତେବେ ତ ଆମର କୃଷି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଉଜୁଡ଼ିଯିବ କଥା। ଠିକ୍ କଥା। ବିଶେଷ କରି ଓଡ଼ିଶା ଭଳି ରାଜ୍ୟରେ, ଯେଉଁଠି ଲକ୍ଷ ଲକ୍ଷ ଲୋକ ଚାଷ ଉପରେ ନିର୍ଭରଶୀଳ। କିନ୍ତୁ ଆମର ତଥ୍ୟ କହୁଛି ଯେ ଏତେ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଅକ୍ଷୟ ତୃତୀୟା ଅବସରରେ କୃଷି ଋତୁର ଶୁଭାରମ୍ଭ ହୋଇଯାଇଛି। ଚାଷୀମାନଙ୍କୁ 838 କୋଟି ଟଙ୍କା ପ୍ରଦାନ କରାଯାଇଛି। ହଁ, ସେଇଟା ଗୋଟେ ବହୁତ ବଡ଼ ପଦକ୍ଷେପ। ଆଉ ତା ସହିତ 2ଟି ନୂଆ ପଦକ୍ଷେପ, ବଳଭଦ୍ର ଜୈବିକ କୃଷି ମିଶନ ଏବଂ ଶ୍ରୀ ଅନ୍ନ ଅଭିଯାନ ଆରମ୍ଭ ହୋଇଛି। ଶ୍ରୀ ଅନ୍ନ ମାନେ ମାଣ୍ଡିଆ ଚାଷ। କିନ୍ତୁ ଯଦି ଖରା ଏତେ ଅଧିକ, ତେବେ ଏହି ଯୋଜନାଗୁଡ଼ିକ ପ୍ରକୃତିରେ କାମ ଦେବ ତ? ଦେଖନ୍ତୁ, ଏହାକୁ ହିଁ ଆମେ ସ୍ଥିତିସ୍ଥାପକତା ବା ରେଜିଲିଏନ୍ସ କହିବା। ସରକାର ଏହି 838 କୋଟି ଟଙ୍କା ଯେଉଁ ପ୍ରଦାନ କରିଛନ୍ତି, ତାହା ଏକ ସୁରକ୍ଷା କବଚ ବା ସେଫ୍ଟି ନେଟ୍ ଭାବେ କାମ କରୁଛି। ସେଫ୍ଟି ନେଟ୍ କେମିତି? ମାନେ ଯେତେବେଳେ ଜଳବାୟୁ ଅସ୍ଥିର ରହୁଛି, ସେତେବେଳେ କ୍ଷୁଦ୍ର ଚାଷୀଟିଏ ସବୁଠୁ ଅଧିକ ବିପଦରେ ଥାଏ।
ତେଣୁ ଏହି ଅର୍ଥ ତାକୁ ସିଧାସଳଖ ସାହାଯ୍ୟ କରିବ। ଆଉ ଯେଉଁ ଶ୍ରୀଅନ୍ନ ବା ମାଣ୍ଡିଆ କଥା ଆପଣ କହିଲେ, ତାହାର ବିଜ୍ଞାନକୁ ବୁଝନ୍ତୁ ଟିକେ। ହଁ, ଧାନ ଚାଷ ପାଇଁ ପ୍ରଚୁର ପାଣି ଦରକାର, କିନ୍ତୁ ଏଲ୍‌ନିନୋ ସମୟରେ ଯେତେବେଳେ ଜଳକଷ୍ଟ ଦେଖାଦିଏ, ମାଣ୍ଡିଆ ଭଳି ପାରମ୍ପରିକ ଫସଲ ଅଳ୍ପ ପାଣିରେ ଏବଂ ଅତ୍ୟଧିକ ଖରାରେ ମଧ୍ୟ ବଢ଼ିପାରେ। ସତରେ? ତାହେଲେ ଏହା ପରିବେଶ ଅନୁକୂଳ? ବିଲକୁଲ। ତେଣୁ ଜୈବିକ କୃଷି ଓ ମାଣ୍ଡିଆକୁ ପ୍ରୋତ୍ସାହନ ଦେବା କେବଳ ଏକ ସାଧାରଣ ଯୋଜନା ନୁହେଁ, ଏହା ହେଉଛି ଜଳବାୟୁ ପରିବର୍ତ୍ତନକୁ ମୁକାବିଲା କରିବାର ଏକ ସୁଚିନ୍ତିତ ଅର୍ଥନୈତିକ ରଣନୀତି। ଏହା ସହ ଆଗାମୀ 2025-26 ପାଇଁ ଧାନ ସଂଗ୍ରହ ନିୟମ କଡ଼ାକଡ଼ି କରାଯାଇ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ପ୍ରାଥମିକତା ଦିଆଯିବା ସେହି ରଣନୀତିର ହିଁ ଏକ ଅଂଶ। ବାଃ, ଏହା ଖୁବ୍ ସୁନ୍ଦର ଭାବେ ବୁଝାଇଲେ। ମାନେ ଆପଣ କହୁଛନ୍ତି ଯେ ଏହି ଆର୍ଥିକ ସହାୟତା ଏବଂ ମାଣ୍ଡିଆ ଚାଷ ନୀତି ଗୋଟିଏ ଗାଡ଼ିର ସକ୍ ଆବଜର୍ଭର ଭଳି କାମ କରୁଛି। ହଁ, ଏକଦମ ସଠିକ୍ ଉଦାହରଣ। ମାନେ ଜଳବାୟୁ ପରିବର୍ତ୍ତନର ଖାନଖମା ଭରା ରାସ୍ତାରେ ଆମେ ଯାତ୍ରା କରୁଛୁ ସତ, କିନ୍ତୁ ଏହି ନୀତିଗୁଡ଼ିକ ଚାଷୀଙ୍କ ଉପରେ ସିଧାସଳଖ ଆର୍ଥିକ ଝଟକା ଲଗେଇବାକୁ ଦେଉନାହିଁ। ଏହି ପ୍ରସ୍ତୁତି ସତରେ ପ୍ରଶଂସନୀୟ। ମାନେ ଏହା ଠିକ୍ ଗୋଟିଏ ଗଛ ଭଳି। ଗଛ ଭଳି। ହଁ, ଉପରେ ଖରା ଯେତେ ପ୍ରଚଣ୍ଡ ହେଲେ ବି ଚେର ମାଟି ଭିତରେ ନିଜ କାମ ଜାରି ରଖିଥାଏ। ପ୍ରକୃତି ଆମକୁ ପରୀକ୍ଷା କରୁଛି, କିନ୍ତୁ ଆମର କୃଷକମାନେ ରାଜ୍ୟର ମୂଳଦୁଆକୁ ମଜବୁତ ରଖିଛନ୍ତି। ବହୁତ ବଡ଼ କଥାଟିଏ କହିଲେ। ଆଉ ଏହି ପ୍ରସଙ୍ଗକୁ ଟାଣି ଆମେ ପରବର୍ତ୍ତୀ ବିଷୟକୁ ଯିବା, ଯାହା ଆମ ରାଜ୍ୟ ପାଇଁ ଏକ ଗର୍ବର ବିଷୟ। ଆଚ୍ଛା। ବିପର୍ଯ୍ୟୟକୁ ସାମ୍ନା କରିବାର ଆମର ଏହି କ୍ଷମତା ଏବେ ବିଶ୍ୱସ୍ତରରେ ଚର୍ଚ୍ଚାର ବିଷୟ ପାଲଟିଛି। ଆସନ୍ତା ଜୁନ୍ 3ରୁ 5 ତାରିଖ ପର୍ଯ୍ୟନ୍ତ ପୁରୀଠାରେ ବ୍ରିକ୍ସ ଡିଜାଷ୍ଟର ରିସ୍କ ରିଡକ୍ସନର ଦ୍ୱିତୀୟ ବୈଷୟିକ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ହଁ, ଏହା ଏକ ବହୁତ ବଡ଼ ଆୟୋଜନ। କିନ୍ତୁ ମୋ ମନରେ ଏକ ସନ୍ଦେହ ଆସୁଛି। ମାନେ ବ୍ରିକ୍ସ ହେଉଛି ବ୍ରାଜିଲ, ରୁଷିଆ, ଇଣ୍ଡିଆ, ଚୀନ ଏବଂ ଦକ୍ଷିଣ ଆଫ୍ରିକା ଭଳି ମହାଶକ୍ତିମାନଙ୍କର ଏକ ବିଶାଳ ସଂଗଠନ। ସେମାନେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆଲୋଚନା ପାଇଁ ପୁରୀକୁ କାହିଁକି ବାଛିଲେ? ଆମେ କ'ଣ କେବଳ ସେମାନଙ୍କ ପାଇଁ ଏକ ଇଭେଣ୍ଟ ମ୍ୟାନେଜମେଣ୍ଟ ଜାଗା? ନା ପ୍ରକୃତରେ ଆମ ମଡେଲରେ ଏମିତି କିଛି ଖାସ୍ ଅଛି ଯାହାକୁ ବିଶ୍ୱ ଶିଖିବାକୁ ଚାହୁଁଛି? ନା ନା, ଏହା ଆଦୌ କୌଣସି ସାଧାରଣ ପିଆର୍ ଷ୍ଟଣ୍ଟ ନୁହେଁ। ବାସ୍ତବରେ ଦେଖିବାକୁ ଗଲେ ଓଡ଼ିଶା ବିଶ୍ୱକୁ ଏକ ବଟମ୍ ଅପ୍ ବା ତୃଣମୂଳ ସ୍ତରରୁ ଆରମ୍ଭ ହେଉଥିବା ମଡେଲ ଦେଖାଇଛି। ବଟମ୍ ଅପ୍ ମଡେଲ ମାନେ? ପୂର୍ବରୁ ବିପର୍ଯ୍ୟୟ ପରିଚାଳନା କହିଲେ ଲୋକେ ବୁଝୁଥିଲେ ଯେ ବାତ୍ୟା ପରେ ହେଲିକପ୍ଟରରୁ ରିଲିଫ୍ ପ୍ୟାକେଟ୍ ପକାଇବା। ହଁ, ଆମେ ଛୋଟବେଳେ ସେମିତି ହିଁ ଦେଖୁଥିଲୁ। କିନ୍ତୁ ଓଡ଼ିଶା ଏହି ମେକାନିଜମ୍ ସମ୍ପୂର୍ଣ୍ଣ ବଦଳାଇ ଦେଲା। ଆମର ଆଗୁଆ ସୂଚନା ବା ଅର୍ଲି ୱାର୍ଣ୍ଣିଂ ସିଷ୍ଟମ ଏବେ କେବଳ ସରକାରୀ ଅଫିସରେ ସୀମିତ ନୁହେଁ, ପ୍ରତି ପଞ୍ଚାୟତରେ ସାଇରନ୍ ଅଛି, ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ଅଛନ୍ତି, ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ କମ୍ୟୁନିଟି ଦ୍ୱାରା ପରିଚାଳିତ ହେଉଛି। ଆଚ୍ଛା, ସ୍ଥାନୀୟ ଲୋକଙ୍କର ସମ୍ପୃକ୍ତି। ଠିକ୍ ଏହି କଥାଟି ଶିଖିବାକୁ ଚାହୁଁଛନ୍ତି ଯେ ସୀମିତ ସମ୍ବଳ ଥାଇ ମଧ୍ୟ ସାଧାରଣ ଜନତାଙ୍କୁ କିପରି ଏକ ସୁଦୃଢ଼ ନେଟୱାର୍କରେ ପରିଣତ କରାଯାଇପାରିବ। ବାପରେ, ମାନେ ଆମେ ପ୍ରମାଣ କରିଦେଲୁ ଯେ ଜ୍ଞାନ ଏବଂ ପ୍ରସ୍ତୁତି କେବଳ ବଡ଼ ବଡ଼ ଲ୍ୟାବୋରେଟୋରୀରେ ନଥାଏ, ଏହା ସାଧାରଣ ଲୋକଙ୍କ ପାଖରେ ମଧ୍ୟ ଥାଏ। ଏକଦମ ଠିକ୍। ଆଉ ଠିକ୍ ଏହି ପ୍ରସଙ୍ଗ ସହିତ ଜଡ଼ିତ ଏକ ଖୁସି ଖବର ସାମ୍ନାକୁ ଆସିଛି ସାଂସ୍କୃତିକ କ୍ଷେତ୍ରରୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ବିଶିଷ୍ଟ ଭାଷାବିତ୍ ଡକ୍ଟର ମହେନ୍ଦ୍ର କୁମାର ମିଶ୍ରଙ୍କୁ ନିକଟରେ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରାଯାଇଛି। ହଁ, ଏହା ଆମ ଓଡ଼ିଶା ପାଇଁ ବଡ଼ ଗୌରବର ବିଷୟ। ଆଦିବାସୀ ମୌଖିକ ସାହିତ୍ୟର ସଂରକ୍ଷଣ ଦିଗରେ ତାଙ୍କର କାର୍ଯ୍ୟ ଅତୁଳନୀୟ। ଆପଣ ଜାଣିଛନ୍ତି, ସେ ଫିନଲ୍ୟାଣ୍ଡର ମହାକାବ୍ୟ କାଲେଭାଲାକୁ ଓଡ଼ିଆରେ ଅନୁବାଦ କରିଛନ୍ତି। ତା ସହ ଚେନ୍ନାଇରେ ଉତ୍କଳ ଆସୋସିଏସନ୍ ଅଫ୍ ମାଡ୍ରାସ ଦ୍ୱାରା 90ତମ ଉତ୍କଳ ଦିବସ ପାଳନ କରାଯାଇଛି, ଯାହା ପ୍ରବାସୀ ଓଡ଼ିଆଙ୍କ ସଂଯୋଗକୁ ଦର୍ଶାଉଛି। କିନ୍ତୁ ଏଠି ମୋର ଗୋଟେ ପ୍ରଶ୍ନ, ମାନେ ଡକ୍ଟର ମିଶ୍ରଙ୍କ କାର୍ଯ୍ୟକୁ ଦେଖିଲେ ମନରେ ପ୍ରଶ୍ନ ଉଠେ, ଆଜିର ଏହି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗରେ ଆଦିବାସୀ ଲୋକକଥା ବା ମୌଖିକ ସାହିତ୍ୟକୁ ସଂରକ୍ଷଣ କରିବାର ବ୍ୟବହାରିକ ଲାଭ କ'ଣ? ଏହା କିପରି ଆମ ସମାଜ ଗଠନରେ ସାହାଯ୍ୟ କରିବ? ଏହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିଗ। ଦେଖନ୍ତୁ, ଡକ୍ଟର ମିଶ୍ର କେବଳ କାହାଣୀ ବା ଗୀତ ସଂଗ୍ରହ କରୁନାହାନ୍ତି, ସେ ଆଦିବାସୀ ସମ୍ପ୍ରଦାୟର ସାଂସ୍କୃତିକ ଡିଏନ୍ଏକୁ ଲିପିବଦ୍ଧ କରୁଛନ୍ତି। ସାଂସ୍କୃତିକ ଡିଏନ୍ଏ? ହଁ, ଆପଣ ପଚାରିଲେ ଏହାର ଲାଭ କ'ଣ?
ଟିକେ ଭାବନ୍ତୁ, ନୂଆ ଜାତୀୟ ଶିକ୍ଷା ନୀତି ଯାହାକି NEP 2020 ରହିଛି, ସେଥିରେ ମାତୃଭାଷା ଶିକ୍ଷାକୁ ଏତେ ଗୁରୁତ୍ୱ କାହିଁକି ଦିଆଯାଉଛି? କାହିଁକି? କାରଣ ବିଜ୍ଞାନ କହୁଛି ଯେତେବେଳେ ଆଦିବାସୀ ପିଲାଟିଏ ନିଜ ମାତୃଭାଷା ଏବଂ ନିଜ ଲୋକକଥା ମାଧ୍ୟମରେ ପ୍ରାଥମିକ ଶିକ୍ଷା ପାଏ, ତାର ବୁଝିବା କ୍ଷମତା ବଢ଼େ। ଆଉ ସବୁଠୁ ବଡ଼ କଥା, ସ୍କୁଲରୁ ଡ୍ରପ୍ ଆଉଟ୍ ହାର ଆଶ୍ଚର୍ଯ୍ୟଜନକ ଭାବେ କମିଯାଏ। ସତରେ ଏହି ଦିଗଟି ତ କେବେ ଭାବିନଥିଲି। ଆଉ ଏଇ ପ୍ରାଚୀନ ଲୋକକଥାରେ ପ୍ରକୃତି ସହ କିପରି ବଞ୍ଚିବାକୁ ହେବ, ଜଙ୍ଗଲ ଏବଂ ଜଳର କିପରି ସୁରକ୍ଷା କରିବାକୁ ହେବ, ତାର ଗଭୀର ଜ୍ଞାନ ଲୁଚି ରହିଛି। ତେଣୁ ଏହି ଜ୍ଞାନର ସଂରକ୍ଷଣ କେବଳ ସାହିତ୍ୟ ପାଇଁ ନୁହେଁ, ବରଂ ଶିକ୍ଷା ଏବଂ ପରିବେଶ ସୁରକ୍ଷାର ମୂଳଦୁଆକୁ ଦୃଢ଼ କରିବା ପାଇଁ ଏକ ବୈଜ୍ଞାନିକ ଆବଶ୍ୟକତା। ମାନେ ଏହାକୁ ହିଁ ପ୍ରକୃତ ସଶକ୍ତିକରଣ କୁହାଯାଏ। ଆମେ ଆମର ମୂଳ ସହିତ ଯୋଡ଼ି ହୋଇ ରହିଛୁ। ନିଶ୍ଚିତ। କିନ୍ତୁ ଅନ୍ୟପଟେ ଯଦି ଆମେ ଶାସନ ଏବଂ ରାଜନୈତିକ ଦିଗକୁ ଦେଖିବା, ରାଜ୍ୟ ବର୍ତ୍ତମାନ ଏକ ବିରାଟ ପରିବର୍ତ୍ତନ ଦେଇ ଗତି କରୁଛି। ହଁ, ସେଟା ତ ସ୍ପଷ୍ଟ ବାରି ହୋଇ ପଡ଼ୁଛି। ଗତ 24 ବର୍ଷର କ୍ଷମତା ସମୀକରଣ ବଦଳିଛି। ରିପୋର୍ଟ ଅନୁସାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ସରକାରଙ୍କର 2 ବର୍ଷ ପୂର୍ତ୍ତି ଉତ୍ସବ ପାଇଁ ଆମନ୍ତ୍ରଣ କରିଛନ୍ତି। ଏହା ସହିତ ରାଜ୍ୟରେ ଏବେ ସାଂସଦଙ୍କ ଇସ୍ତଫା, IPS ସ୍ତରରେ ଅଦଳବଦଳ ଏବଂ ବିଜେଡି ଓ ବିଜେପି ମଧ୍ୟରେ ରାଜନୈତିକ ଉଠାପୋଖା ଚାଲିଛି। ଆଲୋଚନା ହେଉଛି ଯେ ରାଜ୍ୟ ଏବେ ଏକ ସମନ୍ୱିତ କେନ୍ଦ୍ର ରାଜ୍ୟ ଶାସନ ବ୍ୟବସ୍ଥା ଆଡ଼କୁ ଅଗ୍ରସର ହେଉଛି। ଆଚ୍ଛା। କିନ୍ତୁ ଏଇ ବଡ଼ ବଡ଼ ରାଜନୈତିକ ଶବ୍ଦଗୁଡ଼ିକ ଶୁଣିବାକୁ ତ ଖୁବ୍ ଭଲ ଲାଗୁଛି। ମୋତେ ଟିକେ ବୁଝାନ୍ତୁ, ଜଣେ ସାଧାରଣ ନାଗରିକ ବା ଗାଁର ଚାଷୀଟିଏ ପାଇଁ ଏହି କେନ୍ଦ୍ର ରାଜ୍ୟ ସମନ୍ୱୟର ପ୍ରକୃତ ଅର୍ଥ କ'ଣ? ମାନେ ଏହା କେବଳ ରାଜନୈତିକ ବୟାନବାଜି, ନା ପ୍ରକୃତରେ ଏଥିରେ କିଛି ଆର୍ଥିକ ଲାଭ ଲୁଚି ରହିଛି? ଆପଣ ଏକଦମ ଠିକ୍ ଜାଗାରେ ଆଙ୍ଗୁଠି ରଖିଲେ। ସାଧାରଣ ଲୋକଟିଏ ପାଇଁ ଏହି ସମନ୍ୱିତ ମଡେଲର ଅର୍ଥ ହେଉଛି ବାଧାବିହୀନ ଅର୍ଥ ପ୍ରବାହ ବା ପାଇପଲାଇନ୍ କ୍ଲିୟର ହେବା। ପାଇପଲାଇନ୍ କ୍ଲିୟର ହେବା ମାନେ ଯୋଜନାର ଅର୍ଥ? ହଁ, ଯେତେବେଳେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ନୀତିଗତ ତାଳମେଳ ରହେ, ସେତେବେଳେ ପ୍ରଶାସନିକ ଲାଲଫିତା ସାହି ବା ରେଡ୍ ଟେପିଜିମ୍ କମିଯାଏ। ଉଦାହରଣ ସ୍ୱରୂପ, ଆମେ ଯେଉଁ ବିକଶିତ ଓଡ଼ିଶା 2036ର ଲକ୍ଷ୍ୟ କଥା ଶୁଣୁଛୁ, କିମ୍ବା ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଥିବା ସୁଭଦ୍ରା ଯୋଜନା 2025-26 କଥା ଦେଖନ୍ତୁ। ହଁ, ସୁଭଦ୍ରା ଯୋଜନାକୁ ନେଇ ତ ବହୁତ ଚର୍ଚ୍ଚା। ବିଲକୁଲ। କେନ୍ଦ୍ରୀୟ ଅନୁଦାନ ଏବଂ ରାଜ୍ୟର ଭିତ୍ତିଭୂମି ମିଶିଲେ ଏହି ଯୋଜନାଗୁଡ଼ିକ ଦ୍ରୁତ ଗତିରେ ଲାଗୁ ହୋଇପାରିବ। କିନ୍ତୁ ବିରୋଜନାହେ କିମ୍ବା ବିଭିନ୍ନ ରିପୋର୍ଟରେ ସମାଲୋଚକମାନେ ତ ଏହାକୁ କେବଳ ଭୋଟ ବ୍ୟାଙ୍କ ରାଜନୀତି କିମ୍ବା ମାଗଣା ବଣ୍ଟନ ବା ଫ୍ରିବିଜ୍ ବୋଲି କହିପାରନ୍ତି। ଏଥିରେ ରାଜ୍ୟର ଅର୍ଥନୀତି କିପରି ସୁଦୃଢ଼ ହେବ? ଏହାକୁ ଆମକୁ ଅର୍ଥନୀତିର ଦୃଷ୍ଟିକୋଣରୁ ବୁଝିବାକୁ ପଡ଼ିବ। ସୁଭଦ୍ରା ଯୋଜନା କେବଳ ଟଙ୍କା ବଣ୍ଟନ ନୁହେଁ। ଆଚ୍ଛା। ଯେତେବେଳେ ଡିରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବା DBT ମାଧ୍ୟମରେ ମହିଳାମାନଙ୍କ ହାତକୁ ସିଧାସଳଖ ଅର୍ଥ ଆସେ, ସେମାନେ ସେହି ଟଙ୍କାକୁ ସ୍ଥାନୀୟ ବଜାରରେ ଖର୍ଚ୍ଚ କରନ୍ତି। ହଁ, ସାଧାରଣ ଘର ଖର୍ଚ୍ଚରେ। ଏକଦମ। ପନିପରିବା କିଣିବାରେ, ପିଲାଙ୍କ ଶିକ୍ଷାରେ କିମ୍ବା ଛୋଟ ବ୍ୟବସାୟରେ। ଏହାଦ୍ୱାରା ଗ୍ରାମୀଣ ଅର୍ଥନୀତିରେ ଟଙ୍କାର ପ୍ରବାହ ବା ଭେଲୋସିଟି ଅଫ୍ ମନି ବଢ଼ିଯାଏ। ସ୍ଥାନୀୟ ଦୋକାନୀ ଲାଭବାନ ହୁଏ, ଉତ୍ପାଦନ ବଢ଼େ। ତେଣୁ ଏହି ରାଜନୀତିକ ପରିବର୍ତ୍ତନର ପ୍ରକୃତ ପ୍ରଭାବ ହେଉଛି ତୃଣମୂଳ ସ୍ତରରେ ଅର୍ଥନୀତିକ ସକ୍ରିୟତା ସୃଷ୍ଟି କରିବା। ମାନେ ଏହି ଦୃଷ୍ଟିକୋଣଟି ପ୍ରକୃତରେ ଭାବିବାକୁ ବାଧ୍ୟ କରୁଛି ଯେ ରାଜନୀତି ଏବଂ ପଲିସି ଭିତରେ କିପରି ସିଧା ସମ୍ପର୍କ ରହିଛି, ଆଉ ତାହା କେମିତି ଆମ ଖିସା ଉପରେ ପ୍ରଭାବ ପକାଉଛି। ନିଶ୍ଚିତ ଭାବରେ। ଆଚ୍ଛା, ଏବେ ଆସନ୍ତୁ ଆମ ରାଜ୍ୟ ଓ ଦେଶର ସୀମା ଡେଇଁ ଟିକେ ବାହାର ଦୁନିଆ ଉପରେ ନଜର ପକାଇବା। କାରଣ ଆଜିର ଗ୍ଲୋବାଲାଇଜେସନ ଯୁଗରେ ଆମ ସୀମା ବାହାରେ ଘଟୁଥିବା ଘଟଣାଗୁଡ଼ିକ ମଧ୍ୟ ଆମ ଉପରେ ସିଧାସଳଖ ପ୍ରଭାବ ପକାଉଛି। ହଁ, ବିଶ୍ୱସ୍ତରୀୟ ଘଟଣା ଆମକୁ ବି ଛୁଉଁଛି। ପ୍ରଥମ ଖବରଟି ପର୍ଯ୍ୟଟକଙ୍କ ପାଇଁ ବେଶ୍ ଆନନ୍ଦଦାୟକ। ଶ୍ରୀଲଙ୍କା ଭାରତୀୟ ପର୍ଯ୍ୟଟକଙ୍କ ସମେତ 40ଟି ଦେଶ ପାଇଁ 30 ଦିନିଆ ମାଗଣା ଅନଆରାଇଭଲ ଭିସା ଘୋଷଣା କରିଛି। ବୁଲିବାକୁ ଯିବାକୁ ଭଲ ସୁଯୋଗ। କିନ୍ତୁ ମୋର ଚିନ୍ତା ବଢ଼ାଉଛି ଦ୍ୱିତୀୟ ଖବରଟି। ଆମେରିକା ଏବଂ ବାଂଲାଦେଶ ମଧ୍ୟରେ କିଛି ସାମରିକ ଓ ରଣନୈତିକ ଚୁକ୍ତିକୁ ନେଇ ଚର୍ଚ୍ଚା ଜୋର ଧରିଛି। ମୋତେ ଟିକେ ବୁଝାନ୍ତୁ, ୱାଶିଂଟନ ଆଉ ଢାକା ଭିତରେ ଚୁକ୍ତି ହେଲେ ଓଡ଼ିଶାର ପାରାଦୀପ ବନ୍ଦରରେ ଥିବା ଜଣେ ବ୍ୟବସାୟୀ କିମ୍ବା ଉପକୂଳର ମତ୍ସ୍ୟଜୀବୀଙ୍କର କ'ଣ ଯାଏ ଆସେ? ଆମେ କାହିଁକି ବ୍ୟସ୍ତ ହେବା? କାରଣ ହେଉଛି ବଙ୍ଗୋପସାଗର। ଆଚ୍ଛା। ଓଡ଼ିଶାର ଏକ ଦୀର୍ଘ ଉପକୂଳ ବଙ୍ଗୋପସାଗରକୁ ଲାଗି ରହିଛି। ଆମେରିକା ଏବଂ ବାଂଲାଦେଶ ମଧ୍ୟରେ କୌଣସି ବି ସାମରିକ ବା ଅର୍ଥନୈତିକ ସମୀକରଣ ବଙ୍ଗୋପସାଗରର ଭୌଗୋଳିକ ନିରାପତ୍ତାକୁ ପ୍ରଭାବିତ କରିବ। ଯଦି ସେହି ଅଞ୍ଚଳରେ
ଚୀନ ଏବଂ ଆମେରିକା ଭଳି ମହାଶକ୍ତିଙ୍କ ମଧ୍ୟରେ ଟେନସନ୍ ବଢ଼େ ତେବେ ସାମୁଦ୍ରିକ ସୁରକ୍ଷା ଉପରେ ଆଞ୍ଚ ଆସିବ। ଆଉ ତାର ପ୍ରଭାବ? ଏହାର ସିଧାସଳଖ ପ୍ରଭାବ ପଡ଼ିବ ଆମର ସାମୁଦ୍ରିକ ବାଣିଜ୍ୟ ମାର୍ଗ ବା ସିପିଂ ଲେନ୍ସ ଉପରେ। ବାଣିଜ୍ୟିକ ଜାହାଜଗୁଡ଼ିକର ଇନ୍ସ୍ୟୁରାନ୍ସ ଖର୍ଚ୍ଚ ବଢ଼ିବ, ଯାହା ଫଳରେ ଆମଦାନୀ ରପ୍ତାନୀ ବ୍ୟୟବହୁଳ ହୋଇଯିବ ଏବଂ ଶେଷରେ ତାହାର ଭାର ସାଧାରଣ ଖାଉଟି ଉପରେ ପଡ଼ିବ। ବାପରେ, ମାନେ ସମୁଦ୍ରର ସେପଟେ ଢେଉ ଉଠିଲେ ଏପଟେ ଆମ ଦରଦାମ ବଢ଼ିଯିବ। ସମ୍ପୂର୍ଣ୍ଣ ସତ କଥା। ଆଉ ମଧ୍ୟପ୍ରାଚ୍ୟ କଥା କ'ଣ? ସେଠାରୁ ବି ଖବର ଆସିଛି। ଇରାନ ଯୁଦ୍ଧ ପ୍ରସଙ୍ଗ ଏବଂ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆବ୍ରାହାମ ଆକର୍ଡସରେ ଯୋଗଦେବା ନେଇ ପାକିସ୍ତାନ ଓ ଆରବ ଦେଶଗୁଡ଼ିକୁ ଆହ୍ୱାନ। ପ୍ରଥମ କଥା ହେଲା, ଏଇ ଆବ୍ରାହାମ ଆକର୍ଡସ ଜିନିଷଟା ପ୍ରକୃତରେ କ'ଣ ଏବଂ ତା ସହ ଆମର କି ସମ୍ପର୍କ? ଆବ୍ରାହାମ ଆକର୍ଡସ ହେଉଛି ଇସ୍ରାଏଲ ଏବଂ କେତେକ ଆରବ ଦେଶଗୁଡ଼ିକ ମଧ୍ୟରେ ସମ୍ପର୍କ ସ୍ୱାଭାବିକ କରିବା ପାଇଁ ହୋଇଥିବା ଏକ ଐତିହାସିକ ଶାନ୍ତି ଚୁକ୍ତି। ଆଚ୍ଛା। କିନ୍ତୁ ବର୍ତ୍ତମାନ ଇରାନକୁ ନେଇ ଯେଉଁ ଯୁଦ୍ଧ ପରିସ୍ଥିତି ଉପୁଜିଛି ଏବଂ ପାକିସ୍ତାନକୁ ଏଥିରେ ଟାଣିବାକୁ ଯେଉଁ ପ୍ରୟାସ ହେଉଛି, ତାହା ସେହି ଅଞ୍ଚଳରେ ଅସ୍ଥିରତା ସୃଷ୍ଟି କରିବାର ଆଶଙ୍କା ରହିଛି। ଆଉ ମଧ୍ୟପ୍ରାଚ୍ୟ ଅଶାନ୍ତ ହେବାର ଏକମାତ୍ର ଅର୍ଥ ହେଉଛି କ୍ରୁଡ୍ ଅଏଲ୍ ବା ଅଶୋଧିତ ତୈଳର ଦର ବୃଦ୍ଧି। ହଁ, ତେଲ ଦର। ଭାରତ ତାର ଆବଶ୍ୟକତାର ଅଧିକାଂଶ ତୈଳ ଆମଦାନୀ କରିଥାଏ। ତେଣୁ ଇରାନରେ ଯୁଦ୍ଧ ହେଲେ ପାରାଦୀପ ରିଫାଇନରୀକୁ ଆସୁଥିବା ତେଲର ଦାମ ବଢ଼ିବ, ଟ୍ରକ୍ ଭଡ଼ା ବଢ଼ିବ ଏବଂ ଶେଷରେ ଆପଣଙ୍କ ପାଖ ବଜାରରେ ପନିପରିବା ଦର ଆକାଶଛୁଆଁ ହେବ। ମେକାନିଜମଟା ଠିକ୍ ଏମିତି ହିଁ କାମ କରେ। ସତରେ ଦୁନିଆ କେତେ ଛୋଟ ହୋଇଗଲାଣି। ଖାଲି ଭୂ ରାଜନୀତି କାହିଁକି, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ସମାନ ଅବସ୍ଥା। ହଁ, ଆଉ ଗୋଟେ ଖବର ଅଛି ସ୍ୱାସ୍ଥ୍ୟ ଉପରେ। ଆଫ୍ରିକାରେ ଏବୋଲା ସଂକ୍ରମଣକୁ ନେଇ ଭାରତ ସରକାର ଏବେ ସତର୍କ ହୋଇଛନ୍ତି। ବିମାନ ବନ୍ଦରଗୁଡ଼ିକ ପାଇଁ ଡିଜିସିଏ ନୂଆ ଗାଇଡଲାଇନ ବା ଏସ୍ଓପି ଜାରି କରିଛି। ମାନେ ଭାଇରସ୍ ବି ପାସପୋର୍ଟ ନେଇ ବୁଲୁଛି। ବିଲକୁଲ। ସ୍ଥାନୀୟ ଅପରାଧ ଖବର ମଧ୍ୟ ଦେଖୁଛୁ, ଯେମିତିକି ଯାଜପୁରରେ 32 ବର୍ଷ ପରେ ଜଣେ ହତ୍ୟା ଅଭିଯୁକ୍ତ ଗିରଫ, କାଜୁ ଜଙ୍ଗଲରୁ କଙ୍କାଳ ଉଦ୍ଧାର ଏବଂ ନୟାଗଡ଼ରେ ପୁଲିସ ଦ୍ୱାରା 80ଟି ଚୋରି ମୋବାଇଲ ଉଦ୍ଧାର ଘଟଣା। କ୍ରୀଡ଼ା କ୍ଷେତ୍ରରେ ପୂର୍ବତନ ଖେଳାଳି ଦେବାଶିଷ ମହାନ୍ତି ଏବଂ ସଞ୍ଜୟ ରାଉଲଙ୍କୁ ଓସିଏର କ୍ରିକେଟ ପରାମର୍ଶଦାତା ଭାବେ ନିଯୁକ୍ତି ଦିଆଯାଇଥିବା ବେଳେ ପୂର୍ବତନ ରଞ୍ଜି ଖେଳାଳି ଏସ୍ଏଲ୍ ଅକ୍ଷୟଙ୍କର ପଡ଼ିଆରେ ହୃଦଘାତରେ ପରଲୋକ ଘଟିଛି, ଯାହା ଖୁବ୍ ଦୁଃଖଦ। ଖୁବ୍ ଦୁଃଖଦ ଘଟଣା। ଆଜିର ଡିଜିଟାଲ ଯୁଗରେ ଏହି ସବୁ ଖବର, ମାନେ ଆମେରିକାର ଚୁକ୍ତିଠାରୁ ଆରମ୍ଭ କରି କାଜୁ ଜଙ୍ଗଲର କଙ୍କାଳ ପର୍ଯ୍ୟନ୍ତ, ସବୁ ଆମ ମୋବାଇଲ ସ୍କ୍ରିନ୍ରେ ଏକାଠି ବାଢ଼େଇ ହେଉଛି। ହଁ, ଲୋକେ ସବୁ ପ୍ରକାର ଖବର ପାଉଛନ୍ତି। ତେଣୁ ଏଇଠାରୁ ଆମେ ଆମର ପରବର୍ତ୍ତୀ ଏବଂ ବୋଧହୁଏ ସବୁଠାରୁ ରୋଚକ ବିଭାଗକୁ ଯିବା, ଡିଜିଟାଲ ଜାଇଡଗାଇଷ୍ଟ ବା ଡିଜିଟାଲ ଦୁନିଆରେ ଲୋକଙ୍କର ଆଗ୍ରହ। ଏହିଟା ମୋର ସବୁଠୁ ପ୍ରିୟ ବିଷୟ। ମାନେ ଏଇ ସୂଚନା ବିସ୍ଫୋରଣ ମଧ୍ୟରେ ଲୋକେ ପ୍ରକୃତରେ ଡିଜିଟାଲ ପ୍ଲାଟଫର୍ମରେ କ'ଣ ଖୋଜୁଛନ୍ତି? ଆମ ପାଖରେ ଯେଉଁ ରିପୋର୍ଟ ଅଛି, ସେଥିରେ କୌଣସି ନିର୍ଦ୍ଦିଷ୍ଟ ଚ୍ୟାନେଲର ନାଁ ତ ନାହିଁ, କିନ୍ତୁ ବିଷୟବସ୍ତୁ ପୁରା ସ୍ପଷ୍ଟ। ହଁ, ଡିଜିଟାଲ ଟ୍ରେଣ୍ଡ ଏବଂ ଲୋକମାନଙ୍କର ସର୍ଚ୍ଚ ହିଷ୍ଟ୍ରିରୁ ସମାଜର ପ୍ରକୃତ ମାନସିକତା ବିଷୟରେ ବହୁତ କିଛି ଜାଣିହୁଏ। ଏହି ରିପୋର୍ଟରୁ ଏକ ବଡ଼ ପରିବର୍ତ୍ତନ ଲକ୍ଷ୍ୟ କରାଯାଇଛି। ସେଇ ପରିବର୍ତ୍ତନଟି କ'ଣ? କ'ଣ ଚାଲିଛି ଆଜିକାଲି ଇଣ୍ଟରନେଟ୍ରେ? ସବୁଠୁ ବଡ଼ ଟ୍ରେଣ୍ଡ ହେଲା ଲୋକମାନେ ଏବେ ସାଧାରଣ ବ୍ରେକିଂ ନ୍ୟୁଜ୍ ଶୁଣି ଶୁଣି କ୍ଳାନ୍ତ ହୋଇଗଲେଣି। ହଁ, ଖାଲି ଚିତ୍କାର। ସେମାନେ ଏବେ କ'ଣ ଘଟିଲା ପରିବର୍ତ୍ତେ ଏହାର ପ୍ରକୃତ କାରଣ କ'ଣ ଏବଂ ଏହା ମୋତେ କିପରି ପ୍ରଭାବିତ କରିବ ତାହାର ଗଭୀର ବିଶ୍ଳେଷଣ ଦେଖିବାକୁ ପସନ୍ଦ କରୁଛନ୍ତି। ସେଇ ଯେମିତି ପ୍ରକୃତ କଥା ବୁଝିବା। ଉଦାହରଣ ଦେଇପାରିବେ କି? ହଁ, ଉଦାହରଣ ସ୍ୱରୂପ ଦେଖନ୍ତୁ, ତୈଳ ଦର କାହିଁକି ବୃଦ୍ଧି ପାଉଛି, ଆଗାମୀ ବଜେଟ୍ 2026ରେ କ'ଣ ରହିବ ଏବଂ ଓଡ଼ିଶାରେ 200 ୟୁନିଟ୍ ମାଗଣା ବିଜୁଳି କେବେ ମିଳିବ ଓ ତାର ସର୍ତ୍ତାବଳୀ କ'ଣ, ଏଭଳି ପ୍ରଶ୍ନଗୁଡ଼ିକ ଖୁବ୍ ସର୍ଚ୍ଚ ହେଉଛି। ଆଚ୍ଛା। ସେହିପରି ସୁଭଦ୍ରା ଯୋଜନାର ଅନଲାଇନ ଆବେଦନ ପ୍ରକ୍ରିୟା ଖୋଜିବାରେ ଟ୍ରେଣ୍ଡ କରୁଛି। ଲୋକେ ଏବେ ସରକାରୀ ଯୋଜନାର ଗାଇଡଲାଇନକୁ ବୁଝି ନିଜର ପ୍ରାପ୍ୟ ପାଇବା ପାଇଁ ସଚେତନ ହେଉଛନ୍ତି। ଏହା ତ ଖୁବ୍ ଭଲ କଥା। ଆଉ ଏକ ଆଶ୍ଚର୍ଯ୍ୟଜନକ ବିଷୟ ମୁଁ ଦେଖୁଥିଲି, କୋଟିଆ ଗ୍ରାମ ବିବାଦ ଭଳି ସ୍ପର୍ଶକାତର ସ୍ଥାନୀୟ ପ୍ରସଙ୍ଗକୁ ସରଳ ଭାବରେ ବୁଝାଉଥିବା ନୂଆ ନୂଆ କ୍ରିଏଟର୍ସମାନେ ସଫଳତା ପାଉଛନ୍ତି। ବିଲକୁଲ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଅପରାଧମୂଳକ ଖବର ଯେପରିକି ତ୍ୱିଷା ଶର୍ମା କେସ୍ ଏବଂ ବାଲିଆନ୍ତା ଗଣପିଟୁଣି ଘଟଣାକୁ ନେଇ ମଧ୍ୟ ଲୋକଙ୍କ ଆଗ୍ରହ କ୍ରମାଗତ ଭାବରେ ରହିଛି। ମାନେ ଗୋଟିଏ ପଟେ ଲୋକେ ବଜେଟ୍ ବୁଝୁଛନ୍ତି, ଅନ୍ୟପଟେ ଲୋକାଲ କ୍ରାଇମ୍ ଭିଡିଓସ୍ ଖୋଜି ଖୋଜି ଦେଖୁଛନ୍ତି।
ଏଭଳି ବିପରୀତ ମାନସିକତାର କାରଣ କ'ଣ? ଏହାକୁ ଆମେ ମଣିଷର ସର୍ଭାଇଭାଲ୍ ଇନଷ୍ଟିଙ୍କ୍ଟ ବା ଆତ୍ମରକ୍ଷାର ମନୋବିଜ୍ଞାନ ସହ ଯୋଡ଼ିପାରିବ। ଆତ୍ମରକ୍ଷା କେମିତି? ଯେତେବେଳେ ଲୋକେ ବାଲ୍ୟନ୍ତା ଗଣପିଟୁଣି ଭଳି ସ୍ଥାନୀୟ ଅପରାଧ ଦେଖନ୍ତି, ସେମାନେ କେବଳ ମନୋରଞ୍ଜନ ପାଇଁ ଦେଖନ୍ତି ନାହିଁ। ଅଜାଣତରେ ସେମାନେ ନିଜ ଆଖପାଖର ପରିବେଶ କେତେ ସୁରକ୍ଷିତ ତାହା ଆକଳନ କରିବାକୁ ଚେଷ୍ଟା କରୁଥାନ୍ତି। ବାଃ, ଏଇଟା ଗୋଟେ ନୂଆ ଦିଗ। ନିଜ ପରିବାରର ସୁରକ୍ଷା ପାଇଁ ଏହି ସ୍ଥାନୀୟ ଅପରାଧ ଖବରଗୁଡ଼ିକ ସେମାନଙ୍କ ପାଇଁ ଏକ ସତର୍କ ଘଣ୍ଟି ଭଳି କାମ କରେ। ଠିକ୍ ଯେମିତି ଆମେ ପ୍ରଥମେ ଆଲୋଚନା କରୁଥିଲେ, ସୁପର ଏଲ୍‌ନିନୋ ସମ୍ବନ୍ଧୀୟ ପାଣିପାଗ ସତର୍କ ସୂଚନା ଭିଡିଓଗୁଡ଼ିକ ମଧ୍ୟ ଖୁବ୍ ଦେଖାଯାଉଛି। ଲୋକେ ନିଜକୁ ଆଗୁଆ ପ୍ରସ୍ତୁତ ରଖିବାକୁ ଚାହୁଁଛନ୍ତି। ତାହେଲେ ଆମେ କହିପାରିବା ଯେ ଦର୍ଶକମାନେ ଆଉ ବୋକା ହୋଇ ରହିନାହାନ୍ତି। ସେମାନେ ଜାଣିଗଲେନି କେଉଁ ସୂଚନା ତାଙ୍କ ଖିସା ଓ ସୁରକ୍ଷା ଉପରେ ପ୍ରଭାବ ପକାଇବା। ହଁ, ପୂରାପୂରି। ରିପୋର୍ଟ ଅନୁଯାୟୀ ଦେଖିଲେ କେବଳ ଆକର୍ଷଣୀୟ ଟାଇଟେଲ୍ ବା କ୍ଲିକବେଟ୍ ଥିବା ଲମ୍ବା ଖବର ଭିଡିଓଗୁଡ଼ିକୁ ଲୋକେ ସମ୍ପୂର୍ଣ୍ଣ ଏଡ଼ାଇ ଯାଉଛନ୍ତି। ଏହା ପ୍ରମାଣ କରୁଛି ଯେ ଅଯଥା ଭୟ ସୃଷ୍ଟି କରୁଥିବା ଖବର ଆଉ ବିକ୍ରି ହେଉନାହିଁ। ବିଲକୁଲ। ଏହାକୁ ଆମେ କ୍ରିଟିକାଲ ଥିଙ୍କିଂ ବା ସମାଲୋଚନାତ୍ମକ ଚିନ୍ତାଧାରାର ବିକାଶ ବୋଲି କହିବା। ସୂଚନା ବିସ୍ଫୋରଣ ଯୁଗରେ ଲୋକେ ନଏଜ୍ ଏବଂ ପ୍ରକୃତ ଇନଫର୍ମେସନ ଭିତରେ ଫରକ ବୁଝିଗଲେଣି। ଆଜିର ସାଧାରଣ ମଣିଷ ନିଜର ବ୍ୟକ୍ତିଗତ ଅର୍ଥନୀତି ପରିଚାଳନା କରିବା ପାଇଁ ଶାସନ ପ୍ରକ୍ରିୟା ଏବଂ ନୀତି ନିର୍ଦ୍ଧାରଣରେ ଅଧିକ ସକ୍ରିୟ ଭାବେ ନିଜକୁ ଯୋଡ଼ିବାକୁ ଚେଷ୍ଟା କରୁଛି। ହଁ, ଲୋକେ ଆଉ ମୂକଦର୍ଶକ ହୋଇ ରହିବାକୁ ପ୍ରସ୍ତୁତ ନୁହନ୍ତି। ସତରେ ଏହି ଆଲୋଚନାରୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ଆମ ଚାରିପାଖରେ ଘଟୁଥିବା ଛୋଟ ବଡ଼ ପ୍ରତ୍ୟେକ ଘଟଣା ଆମର ଭବିଷ୍ୟତ ତିଆରି କରୁଛି। ଆଜି ଆମେ ଦେଖିଲେ ଯେ ଏକପଟେ ପ୍ରକୃତିର ରୌଦ୍ର ରୂପ ସତ୍ତ୍ୱେ ଆମର ଆର୍ଥିକ ସୁରକ୍ଷା କବଚ ଏବଂ ମାଣ୍ଡିଆ ଭଳି ପାରମ୍ପରିକ ଫସଲ ଆମକୁ ମଜବୁତ ରଖିଛି। ଆମର ବିପର୍ଯ୍ୟୟ ପରିଚାଳନା ମଡେଲ ଆଜି ବିଶ୍ୱର ବିଶାଳ ସଂଗଠନ ବ୍ରିକ୍ସ ପାଇଁ ଏକ ଉଦାହରଣ ପାଲଟିଥିବା ବେଳେ ପଦ୍ମଶ୍ରୀ ଡକ୍ଟର ମିଶ୍ରଙ୍କ ଭଳି ବ୍ୟକ୍ତିତ୍ୱ ଆମ ପ୍ରାଚୀନ ଆଦିବାସୀ ପରମ୍ପରାକୁ ଆଧୁନିକ ଶିକ୍ଷା ବ୍ୟବସ୍ଥା ସହ ଯୋଡ଼ି ଏକ ନୂଆ ବାଟ ଦେଖାଉଛନ୍ତି। ଆଉ ରାଜନୀତି କ୍ଷେତ୍ରରେ ମଧ୍ୟ? ହଁ, ଅନ୍ୟପଟେ ରାଜନୈତିକ ମଞ୍ଚରେ କେନ୍ଦ୍ର ରାଜ୍ୟ ସମନ୍ୱୟ ଏବଂ ସୁଭଦ୍ରା ଯୋଜନା ଭଳି ପଦକ୍ଷେପ ଆର୍ଥିକ ବିକାଶର ନୂଆ ଧାରା ସୃଷ୍ଟି କରୁଥିବା ବେଳେ ସମୁଦ୍ର ସେପାରିର ରାଜନୀତି ଆମ ଦ୍ୱାରଦେଶରେ ପ୍ରଭାବ ପକାଉଛି। ଆଉ ଏସବୁ ଭିତରେ ଡିଜିଟାଲ ଦୁନିଆରେ ଲୋକଙ୍କର ସୂଚନା ଖୋଜିବାର ନୂଆ ଶୈଳୀ ପ୍ରମାଣ କରୁଛି ଯେ ଓଡ଼ିଶାର ଜନତା ଏବେ ଅଧିକ ସଚେତନ, ଅଧିକ ଯୁକ୍ତିଯୁକ୍ତ ଏବଂ ନିଜର ଅଧିକାର ପ୍ରତି ବେଶ୍ ଜାଗ୍ରତ। ଏକଦମ। କାର୍ଯ୍ୟକ୍ରମର ଆରମ୍ଭରେ ଆମେ ଯେଉଁ ମୋବାଇଲ ସ୍କ୍ରୋଲିଂ କଥା କହୁଥିଲୁ, ଆଲୋଚନା ଶେଷ ସୁଦ୍ଧା ସେହି ଖଣ୍ଡ ଖଣ୍ଡ ଖବରଗୁଡ଼ିକ ଯୋଡ଼ି ହୋଇ ଏକ ସମ୍ପୂର୍ଣ୍ଣ ସ୍ପଷ୍ଟ ଚିତ୍ର ପ୍ରସ୍ତୁତ ହୋଇସାରିଛି। ଏବଂ ସେହି ଚିତ୍ରଟି ହେଉଛି ପରିବର୍ତ୍ତନ ସହ ଖାପ ଖୁଆଇ ବଞ୍ଚିବାର କ୍ଷମତା। ଗୋଟିଏ ପଟେ ଆମେ ଆମର ଶକ୍ତିଶାଳୀ ପାରମ୍ପରିକ ମୂଳଦୁଆ ସହ ଦୃଢ଼ ଭାବେ ଛିଡ଼ା ହୋଇଛୁ ଏବଂ ଅନ୍ୟପଟେ ଆଧୁନିକ ଗ୍ଲୋବାଲାଇଜେସନ୍ ଏବଂ ଟେକ୍ନୋଲୋଜିର ଆହ୍ୱାନକୁ ସାମ୍ନା କରିବା ପାଇଁ ନିଜକୁ ପ୍ରସ୍ତୁତ କରୁଛୁ। ପ୍ରକୃତରେ ତେବେ ଆଜିର ଏହି ବିଶ୍ଳେଷଣରୁ ବିଦାୟ ନେବା ପୂର୍ବରୁ ଏକ ପ୍ରଶ୍ନ ଛାଡ଼ିଯିବାକୁ ଚାହୁଁଛି। ଯଦି ଆମର ପ୍ରାଚୀନ ଆଦିବାସୀ ଜ୍ଞାନ, ପାରମ୍ପରିକ କୃଷିର ସ୍ଥିତିସ୍ଥାପକତା ଏବଂ ତୃଣମୂଳ ସ୍ତରର ସାମୁଦାୟିକ ଶକ୍ତିକୁ ଆଜି ବିଶ୍ୱ ନିଜର ମାର୍ଗଦର୍ଶକ ଭାବେ ଗ୍ରହଣ କରୁଛି, ତେବେ ଡିଜିଟାଲ ଯୁଗର ଏଇ ଯେଉଁ ଅସୀମ ସୂଚନା ଏବଂ ଦ୍ରୁତ ପରିବର୍ତ୍ତନ ଘଟୁଛି, ତାହା କ'ଣ ଆମର ସେହି ପ୍ରାଚୀନ ଶକ୍ତିକୁ ଆହୁରି ଶାଣିତ କରିବ? ନା ସୂଚନାରୁ ଭିଡ଼ ଭିତରେ ଆମର ପ୍ରକୃତ ପରିଚୟ କେଉଁଠି ହଜିଯିବ? ଏହା ଉପରେ ନିଶ୍ଚୟ ଚିନ୍ତା କରିବାକୁ ହେବ। ଆଜି ପାଇଁ ଆମର ଏହି ଗଭୀର ଆଲୋଚନାରେ ଏତିକି।